ହ୍ୟାଲୋ ନମସ୍କାର, ମୁଁ ସୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ନର୍ସ ଚ୍ୟାନେଲକୁ। ତ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆପଣ ଜାଣିବେ କି ଆମର ଯେଉଁ ନର୍ସିଂ ଅଫିସର ଓଟି ପୋଲିସ ଅଣ୍ଡରରେ ମାନେ ସିଲେକ୍ଟେଡ଼ ହେଇଥିଲେ 5695। ତ ତାଙ୍କ ଭିତରୁ 9 ତାରିଖ ସୁଦ୍ଧା ଏପର୍ଯ୍ୟନ୍ତ ହେଲାଣି 708 ଜଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇନାହିଁ, ସେମାନେ ଭେରିଫିକେସନ୍ କରିବାକୁ ଯାଇନାହାନ୍ତି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ଏ ରିଲେଟିଭ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ, ଆଉ ଯେଉଁମାନେ ବି ଭେରିଫିକେସନ୍ କରିନାହାନ୍ତି ସେମାନେ ଜଲ୍ଦି ଯାଇ ନିଜର ଭେରିଫିକେସନ୍ କରିନିଅନ୍ତୁ 15 ତାରିଖ ଭିତରେ, ଠିକ୍ ଅଛି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବେ ଗୋଟେ ଲେଟର୍ ଆସିଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଡେଟ୍ ମେନ୍ସନ୍ ଅଛି 9 ଅଗଷ୍ଟ, ଠିକ୍ ଅଛି। ତ ଫ୍ରମ୍ କେଉଁ କାହା ପାଖରୁ ଆସିଛି ନା, ଶ୍ରୀ ପି କେ ମହାପାତ୍ର IAS ଆଡ଼ିସନାଲ୍ ଚିଫ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡ଼ିସନାଲ୍ ସେକ୍ରେଟେରୀ ଦେଇଛନ୍ତି, କାହାକୁ ଦେଇଛନ୍ତି ନା, ଟୁ ଅଲ୍ CDMO PHO ଆଣ୍ଡ ଅଲ୍ ସୁପରିଟେଣ୍ଡ ଅଫ୍ MC ଆଣ୍ଡ HS। କ'ଣ ନା, ଯେଉଁ ସବୁ ମେଡ଼ିକାଲ କଲେଜ ରହିଲା CDMO PHO ଅଣ୍ଡରରେ ଯେଉଁ DHS ରହିଲା ସମସ୍ତଙ୍କୁ ଦିଆହେଇଛି। କ'ଣ ପାଇଁ ନା, ସବଜେକ୍ଟ ରହିଲା ଅପଲୋଡ଼ିଂ ଅଫ୍ ଭେରିଫିକେସନ୍ ରିପୋର୍ଟ ଇନ୍ ଦ OSSC ୱେବସାଇଟ୍ ଇନ୍ ରେସ୍ପେକ୍ଟ ଅଫ୍ ନ୍ୟୁଲି ଆପଏଣ୍ଟେଡ଼୍ ନର୍ସିଂ ଅଫିସର। କିମ୍ବା ଯେଉଁମାନେ ବି ଭେରିଫିକେସନ୍ ପାଇଁ ଭେରିଫିକେସନ୍ ସବୁ କରିସାରିଲେଣି, ଭେରିଫିକେସନ୍ ସବୁ କରିସାରିଲେଣି, ସେମାନଙ୍କର ରିପୋର୍ଟ ତୁମେ OSSC ସାଇଟ୍ରେ ୱେବସାଇଟ୍ରେ ଅପଲୋଡ଼ କର ନର୍ସିଂ ଅଫିସରମାନଙ୍କର, ଠିକ୍ ଅଛି। କ'ଣ କହିଲା, ମ୍ୟାଡ଼ାମ୍ ସାର୍, ଇନ୍ ଇନଭାଇଟିଂ ଏ ରେଫରେନ୍ସ ଅନ୍ ଦି ସବଜେକ୍ଟ ସାଇଟେଡ଼୍ ଏଭବ୍, ଆଇ ଆମ୍ ଟୁ ଏନକ୍ଲୋଜ୍ ହିୟର୍ ୱିଥ୍ ଦ ଲିଷ୍ଟ ଅଫ୍ 708 ନମ୍ବର ଅଫ୍ ନ୍ୟୁଲି ରିକ୍ରୁଟେଡ଼୍ ନର୍ସିଂ ଅଫିସର୍ସ ହୁଜ୍ ଡକ୍ୟୁମେଣ୍ଟସ୍ ହାଭ୍ ନଟ୍ ବିନ୍ ଭେରିଫାଏଡ୍ ଏଟ୍। କ'ଣ କହିଲା ନା, ମାନେ ଏପର୍ଯ୍ୟନ୍ତ ସୁଦ୍ଧା 9 ତାରିଖ ସୁଦ୍ଧା 708 ଜଣଙ୍କର ଆହୁରି ରହିଲାଣି, ଭେରିଫିକେସନ୍ ହେଇନି ଏପର୍ଯ୍ୟନ୍ତ ଯାଏ, ମାନେ ଭେରିଫିକେସନ୍ ହେଇନି କି ଭେରିଫିକେସନ୍ ହେଇଛି କିନ୍ତୁ OSSC ସାଇଟ୍ରେ ଅପଲୋଡ଼ ହେଇନି, ଏ ଦାୟିତ୍ୱରୁ ଯାହା ବି ହେଇଥାଇପାରେ। ସେ କଥା କହୁଛି କି ଭେରିଫିକେସନ୍ ହାଜ୍ ବିନ୍ ଭେରିଫାଏଡ୍ ଏଟ୍ ବାଇ ଦି କନ୍ସର୍ଣ୍ଣ CDM ଆଣ୍ଡ PHO ସୁପରିଟେଣ୍ଡେଣ୍ଟ ଅଫ୍ ମେଡ଼ିକାଲ କଲେଜେସ୍ ଆଣ୍ଡ ହସ୍ପିଟାଲ ଆଉଟ୍ ଅଫ୍ 5695 ଆଲୋଟେଡ଼୍ ବାଇ ଦି OSSC। ଆମର ଯେଉଁ 6432 ପୋଷ୍ଟ ବାହାରିଥିଲା ତା ଭିତରୁ 5695ଟା ଆମର ଯେଉଁ ସବୁ ସିଲେକ୍ଟ ହେଇଥିଲା, ତ ସେଥିରୁ ଆହୁରି 708 ଜଣଙ୍କର ଅପଲୋଡ଼ ହେବା ପାଇଁ ଡକ୍ୟୁମେଣ୍ଟସ୍ ବାକି ଅଛି OSSC ୱେବସାଇଟ୍ରେ, କି ତାଙ୍କର ଭେରିଫିକେସନ୍ ହେଇନି 9 ତାରିଖ ସୁଦ୍ଧା। ତ ଦିସ୍ ହାଜ୍ ବିନ୍ କନଫର୍ମ ଫ୍ରମ୍ ଦି ୱେବସାଇଟ୍ ଅଫ୍ ଦି OSSC, ଏଇଟା OSSC ୱେବସାଇଟ୍ରେ କନଫର୍ମ ହେଇଛି, କାରଣ OSSC ୱେବସାଇଟ୍କୁ ସେ ଦେଇନାହାନ୍ତି ନା, ତ ଭେରିଫିକେସନ୍ ଯଦି ବି ହେଇଥାଏ ସେ OSSC ସାଇଟ୍କୁ ଦେଇନାହାନ୍ତି, ନହେଲେ ଯଦି ବି ଆପଣଙ୍କର ଭେରିଫିକେସନ୍ କରିବାକୁ ଯିଏ ମନେକର ଯାଇନାହିଁ, ମନେକର ଗୋଟେ ଡିଷ୍ଟ୍ରିକ୍ଟରେ 100 ଜଣଙ୍କର ସିଲେକ୍ଟେଡ଼୍ ହେଇଛି କିନ୍ତୁ 50 ଜଣ ସିଲେକ୍ଟ ମାନେ ଭେରିଫିକେସନ୍ କରିସାରିଲାଣି, ଆଉ 50 ଜଣ ଯାଇନାହାନ୍ତି କି କରିନାହାନ୍ତି କି କୌଣସି କାରଣରୁ ସେ ଯିବାକୁ ଚାହୁଁନାହାନ୍ତି, ତ ଏଇ କେସ୍ରେ ଏଇଟା ତାଙ୍କୁ କୁହାଯାଉଛି, ହେନ୍ସ ୟୁ ଆର୍ ରିକ୍ୱେଷ୍ଟେଡ଼୍ ଟୁ ଏନ୍ସିଓର ଭେରିଫିକେସନ୍ ବାଇ 15 ଅଗଷ୍ଟ ଆଣ୍ଡ କମ୍ପ୍ଲିଟ୍ ଦ ପ୍ରୋସେସ୍ ଅଫ୍ ଅପଲୋଡ଼ିଂ ଦ ସାଇଣ୍ଡ ରିପୋର୍ଟସ୍ ଇନ୍ ଦ ୱେବସାଇଟ୍ ଅଫ୍ ଦି OSSC ୱିଦାଉଟ୍ ଏନି ଫର୍ଦର ଡିଲେ। ସେଥିପାଇଁ ତାଙ୍କୁ ସବୁ କୁହାଯାଉଛି କି ତୁମର 15 ତାରିଖ ଅଗଷ୍ଟ ଭିତରେ ସବୁ ମାନେ ଭେରିଫିକେସନ୍ କରେଇ ଦିଅ, ଆଉ କମ୍ପ୍ଲିଟ୍ ଦ ପ୍ରୋସେସ୍ ଆଣ୍ଡ ଅପଲୋଡ଼ିଂ, ଆଉ ସେ ଯେଉଁ ଯାହା ବି ସବୁ ଭେରିଫିକେସନ୍ ହେଲା ତାକୁ ସବୁ OSSC ସାଇଡ଼୍ରେ ଅପଲୋଡ଼ କରିଦିଅ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଲେଟ୍ କରୁଛନ୍ତି କି ଆମର 16 ତାରିଖ କୁହାହେଇଥିଲା 16 ତାରିଖରେ ଭେରିଫିକେସନ୍ ହେଇଯିବ ଇଏ ହେଇଯିବ, ତ ସେମାନଙ୍କୁ କହୁଛି କି ଜଲ୍ଦି ଯାଇକରି ଭେରିଫିକେସନ୍ ଯେତେ ଶୀଘ୍ର ହେବ କରେଇ ଦିଅନ୍ତୁ, ଜମା ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତ 15 ଅଗଷ୍ଟ ଭିତରେ ଆପଣମାନେ ଯାଇକରି ଭେରିଫିକେସନ୍ ଶୀଘ୍ର କରେଇ ଦିଅନ୍ତୁ, ତ ଭେରିଫିକେସନ୍ କଲା ପରେ ସେମାନେ OSSC ସାଇଟ୍କୁ ଗୋଟେ ଭେରିଫାଏ କଲ ବୋଲି ତୁମେ, ତ ତୁମର ସାର୍ଟିଫିକେଟ୍ ସବୁ ଅପଲୋଡ଼ କରିବ, ଠିକ୍ ଅଛି। ତ ଏଠି ଲେଖା ହେଇଛି, ଦେଖ ଦିସ୍ ମେ ବି ଏଟ୍ ଆଜ୍ ମୋଷ୍ଟ ଅର୍ଜେଣ୍ଟ, ଏଇଟା ଗୋଟେ ଅର୍ଜେଣ୍ଟ ବେସିସ୍ରେ କୁହାଯାଇଛି। ତ ଯେଉଁମାନେ ବି କରିନାହାନ୍ତି, ଆଉ 708 ଜଣ ପିଲା ରହିଲେଣି କରିନାହାନ୍ତି କି ସେମାନେ କରିଛନ୍ତି ହସ୍ପିଟାଲ ଅପଲୋଡ଼ କରିଲେଣି, ଠିକ୍ ଅଛି, ତ ଏଇଟା ଟିକେ ଧ୍ୟାନ ଦେବେ। ତ ଯଦି ବି କରିନାହାନ୍ତି ଯାଇକରି କରେଇ ନିଅନ୍ତୁ, ତ ଏଇଟା ଦେଖିବେ ତ ଗୋଟେ କେତେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଦେଇଦେଇଛି ଗୋଟେ ତଳେ ଗୋଟେ ଗ୍ରାଫ, ତ ନମ୍ବର ଅଫ୍ କ୍ୟାଣ୍ଡିଡ଼େଟ୍ ଆଲଟେଡ଼୍ ବାଇ OSSC, ନମ୍ବର ଅଫ୍ ସାଇଣ୍ଡ ଭେରିଫିକେସନ୍ ରିପୋର୍ଟ ନଟ୍ ଅପଲୋଡ଼େଡ଼୍ ଇନ୍ ଦ ୱେବସାଇଟ୍ ଅଫ୍ OSSC। ଦେଖନ୍ତୁ ଗୋଟେ କଥା କହୁଛି, ଅନୁଗୁଳରୁ 163 ଜଣ OSSC ଅଣ୍ଡରରେ ସିଲେକ୍ଟ ହେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ଆହୁରି 15 ଜଣ 9 ତାରିଖ ସୁଦ୍ଧା 15 ଜଣ ଏପର୍ଯ୍ୟନ୍ତ ଯାଏ ତାଙ୍କର ଭେରିଫିକେସନ୍ ଅପଲୋଡ଼ ହେଇନି, ତା'ମାନେ 15 ଜଣଙ୍କର ଅପଲୋଡ଼ ହେଇନି ମାନେ ହେଇନି କି କୌଣସି କାରଣରୁ, କି 15 ଜଣ ଟୋଟାଲ୍ ଯାଇନାହାନ୍ତି କରିବା ପାଇଁ, ଠିକ୍ ଅଛି।
ସେଇଟା ତ କେବେ ହେବନି କି ସେମାନେ ଅପଲୋଡ଼ କରିବେନି, କିନ୍ତୁ ମୋତେ ଲାଗୁଛି କି 15 ଜଣ ଏପର୍ଯ୍ୟନ୍ତ ଯାଏ ଭେରିଫିକେସନ୍ କରିନାହାନ୍ତି। ସେ ମେ ବି ଚାହୁଁନଥିବେ କି ଓଟ ପୋଲିସ ଅଣ୍ଡରରେ ରହିବା ପାଇଁ, କି ତାଙ୍କର କିଛି କାରଣ ଥିବ 15 ଜଣ ଯାଇନାହାନ୍ତି। ଯେମିତି ବାଲେଶ୍ୱରରେ 178 ଜଣ 7 ଜଣ ଯାଇନାହାନ୍ତି, ସେମିତି କଟକରେ 156 ଜଣ 36 ଜଣ ଯାଇନାହାନ୍ତି, ତ ସେମିତି ଗଞ୍ଜାମରେ 222 ଜଣ 60 69 ଜଣ ଯାଇନାହାନ୍ତି। ବହୁତ ବହୁତ ପିଲା ଗୋଟେ ଗୋଟେ ଜାଗାରେ ବହୁତ ମାନେ 60 ଏବଂ 50 60 ଏମିତି ରହିଛନ୍ତି, ତ ସେମାନଙ୍କୁ ଜଲ୍ଦି ଜଲ୍ଦି ଯାଇକରି ଭେରିଫିକେସନ୍ କରେଇ ନିଅନ୍ତୁ 15 ଅଗଷ୍ଟ ଭିତରେ। ତ 174 ଦେଖିବେ ପୁରୀରେ ଅଛି, 13 ଜଣ ପିଲା ଯାଇନାହାନ୍ତି। ତ ସମ୍ବଲପୁର ସେମିତି ସରି ସୁବର୍ଣ୍ଣପୁର ସେମିତି 80 ଜଣ ପିଲା ସିଲେକ୍ଟ ହୋଇଛନ୍ତି ଗୋଟେ ପୋଲିସ କ୍ୟାଣ୍ଡିଡେଟ୍ରେ, କିନ୍ତୁ 9 ଜଣ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଏଇ ଟାଇପ୍ର ତାପରେ ଗୋଟେ ଗୋଟେ ଜାଗାରେ ବି ପୁରା କ୍ଲିୟର ହେଇଯାଇଛି। ଏଠି ଦେଖିବେ ନୟାଗଡ଼ରେ 121 ଜଣ ସିଲେକ୍ଟେଡ଼ ହେଇଥିଲେ, 121 ଜଣ ଯାକ ସମସ୍ତେ ବି ମାନେ ଭେରିଫିକେସନ୍ କରିସାରିଲେଣି, 0 ଏବେ ଦେଖୁଛି ତାଙ୍କର, ଠିକ୍ ଅଛି। ତ ଏମକେସିସିରେ ପୁରା ବୋଧେ ସବୁଠୁ ହାଏଷ୍ଟ ଏମକେସିସି ମେଡ଼ିକାଲ କଲେଜରେ ତ 216 ଜଣ ସିଲେକ୍ଟ ହେଇଛନ୍ତି, କିନ୍ତୁ ଏବେ ସୁଦ୍ଧା 90 ଜଣ କରିନାହାନ୍ତି। 90 ଜଣ ଏଇଟା ଇମ୍ପସିବୁଲ, କେବେ ବି ଏତେ ପିଲା ତ ମାନେ ଚିନ୍ତା କରିବେନି ରହିବା ପାଇଁ। ମୋତେ ଲାଗୁଛି କି ତାଙ୍କର ବୋଧେ କୋଭିଡ଼ ପିଲାଙ୍କର ଭେରିଫିକେସନ୍ ଏପର୍ଯ୍ୟନ୍ତ ସୁଦ୍ଧା ହେଇନି, ଠିକ୍ ଅଛି। ଯାଇକିରି ଶୀଘ୍ର ଶୀଘ୍ର କରେଇ ଦିଅନ୍ତୁ, ଆଉ ନିଜ ନିଜ ଡିଷ୍ଟ୍ରିକ୍ଟ କି ମେଡ଼ିକାଲ କଲେଜରୁ ଟିକେ ବୁଝନ୍ତୁ କି ଆମେ କେବେ କରିବୁ କେବେ କ'ଣ କରିବୁ। ତ BSS ମେଡ଼ିକାଲ କଲେଜ ବୁର୍ଲାର 220 ପିଲା ସିଲେକ୍ଟ ହେଇଥିଲେ ଓଟି ପୋଲିସ ଅଣ୍ଡରରେ, ଆହୁରି ଏବେ 27 ଜଣ ପିଲା କରିନାହାନ୍ତି। ଆଉ ଏମିତି ଦେଖିବେ ସବୁଠି ତ ସବୁ ଦେଇଦେଇଛି, ଯେଉଁ ଆମର 37ଟା ରହିଲା ମେଡ଼ିକାଲ କଲେଜ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତ ଏଇଟା ଦେଖିନେବେ। ଆଉ ଆପଣ ବି ଯଦି କରିନାହାନ୍ତି ଆପଣଙ୍କୁ ଯାଇକି ଜଲ୍ଦି ଭେରିଫିକେସନ୍ କରିନିଅନ୍ତୁ। ତ ଯଦି ବି କିଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏଇଟା ତ ଯେଉଁମାନେ ବି ସିଲେକ୍ଟ ମାନେ ଭେରିଫିକେସନ୍ କରିସାରିଲେଣି ତାଙ୍କ ପାଇଁ ଏଇଟା କିଛି ନାହିଁ, ତଥାପି ଯେଉଁମାନେ ବି ଭେରିଫିକେସନ୍ କରିସାରିଲେଣି ତାଙ୍କ ସାଙ୍ଗମାନେ ବି ଯଦି ଭେରିଫିକେସନ୍ କରିନାହାନ୍ତି ତାଙ୍କୁ ଏ ଭିଡ଼ିଓଟି ଫରୱାର୍ଡ଼ କରନ୍ତୁ କି ସେ ଯେମିତି ବେଳାବେଳେ ଆସିକି ଭେରିଫିକେସନ୍ 15 ଅଗଷ୍ଟ ଭିତରେ କରାଇଦେବେ, ଠିକ୍ ଅଛି। ତ ଯଦି ବି ୟାଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରେ ସମସ୍ତଙ୍କର, ତ ତାପରେ ଓଟି ପୋଲିସ ଅଣ୍ଡରରେ ସମସ୍ତେ ସାର୍ଟିଫିକେଟ୍ ଭେରିଫାଏଡ଼୍ ହେଇଯାଇପାରେ, ତାପରେ ମେ ବି ସେକେଣ୍ଡ ସିଲେକ୍ସନ୍ ହେଇପାରେ, ମେ ବି ହେଇପାରେ ସେକେଣ୍ଡ ସିଲେକ୍ସନ୍। ତ ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।